8 अगस्त 1947 रु आरंभ होता प्रजातंत्र आज 75 वर्ष पदार्पण कर अमृत काल रे देशर स्वाधीनतार 75 वर्ष एवं प्रजातंत्र 75 वर्ष पालन करथुवा बेले आज आम सहित अछंति प्रजातंत्र संपादक सांसद लोकसभा कटक आसन रु एवं जे श्रेष्ठ सांसद सम्मान पाई जने विशिष्ट वक्ता गुणी ज्ञानी व्यक्ति प्रजातंत्र रे जहाँकर लेखा ध्वनि प्रतिध्वनि एवं शेष पृष्ठा प्रकाशित ही आपण मान लोकप्रियता पाई श्रीयुक्त भर्तृहरि महताब मध्य स्वागत भाषण रखा अनुरोध कर समस्त को नमस्कार। 75 वर्ष प्रजातंत्र ये अभियान रे आज आपण माने समस्ते सामिल होती विशेषकर आज ये उत्सव को केन्द्र स्वराष्ट्र मंत्री श्री अमित शाह उद्घाटन कर प्रत्येक वर्ष भरी 2020 मसीह आमर वार्षिक उत्सव में बराबर जोग दे आसुवा आमर प्रिय मुख्यमंत्री नवीन पटनायक मध्य आज जोग दे आज ए सभारे आमर अति अंतरंग बंधु श्री धर्मेन्द्र प्रधान जे वर्तमान केन्द्र शिक्षामंत्री अच्छा से सभापतित्व कर आम परिवार अति निकटतम व्यक्ति प्रजातंत्र परिवार सहित जी अंगांगी भाव जड़ित पद्मभूषण डॉक्टर प्रतिभा राय से मध्य आज मंचासीन हो गोटे घरे शुभ उत्सव पालन हला बेले जेभली भाव आम निजर बंधु बांधव को डाकू प्रियजन को आमंत्रण करू से भली आज उद्घाटन उत्सव मंचासीन अतिथिवृंद एवं आपण मानक समस्त को आम आमंत्रण कर 75 वर्षर अग्रगति भितर ओडिशार एभली कौनसी घटना नहीं जो घटना सहित तो प्रजातंत्र संपृक्त नुहे नुआ ओडिशा गठन करिवारे जो संकल्प निया जाई थला देश स्वाधीनता लाभ करिवा समय रे सेथिरे प्रजातंत्र सबुबले आगरे रहिचे नुआ राजधानी निर्माण हीराकुद बंध निर्माण गड़जात मिश्रण ये प्रथम दशकर कार्यक्रम प्रशासनिक स्तर रे यार नेतृत्व तत्कालीन सरकार एवं प्रजातंत्र प्रतिष्ठाता डॉक्टर हरिकृष्ण महताब नेउथला बेले प्रजातंत्र जनगणों मुखपत्र भाव कार्य करिछि एवं 60 दशक रे जेतेबेले दुर्नीति अनीति प्रबल मात्रा रे व्यापी थिला एवं ओडिशार छात्र समाज दीर्घ 100 दिन धरी आंदोलन करथिले ताकु प्रमुख भाव रे प्रोत्साहन जगैथला प्रजातंत्र जा फळरे तत्कालीन स्वराष्ट्र मंत्री गुलजारीलाल नंदा ओडिशा आसीथिले एवं समस्यार समाधान करथिले 70 दशक रे इमर्जेन्सी रो कालरात्रि को के बा भूली पारिबो गाँ मजलि स्तंभ रे डॉक्टर महताब लिखिथिले श्रीमती मामला एवं ताहा प्रकाशित हबार 3 दिन परे तांको गिरफ्त करी भंजनगर जेल रे 18 मास धरी रखा गला। 80 दशकर घटना को एठी मने पड़ुची जे फानस फुंजी गोटे आदिवासी महिला आजिरो नुआपड़ा जिलार निज झियारी को बिक्री कर देइथला मात्र 7 टंकारे एवं पार्वती गिरी पाखरु गोटे पत्र पाई आमर सांबादिक एवं फोटोग्राफर से सबिता पाखरे जाई पहुँची थे फानस फुंजी पाखरे पहुँची थे
ଆଜି ଯେଭଳି ଭାବରେ ଆମେ ଟେଲିଭିଜନରେ ବ୍ରେକିଂ ନ୍ୟୁଜ୍ ଦେଖୁ ସେହିଭଳି ଗୋଟିଏ ନ୍ୟୁଜ୍ ବ୍ରେକ୍ କରିଥିଲା ପ୍ରଜାତନ୍ତ୍ର ଯାହାର ଦୁଇ ମାସ ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସି ଫାନସ୍ପୁଞ୍ଜି ଦ୍ୱାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଳାହାଣ୍ଡି ବଲାଙ୍ଗୀର କୋରାପୁଟ କେଭିକେ ଯୋଜନା ଆରମ୍ଭ ହେଲା ଇଏ ଥିଲା ତାହାର ଫଳଶ୍ରୁତି ନବେ ଦଶକର ମହାବାତ୍ୟା ଏବଂ 2000 ମସିହା ପରେ ନବୀନବାବୁଙ୍କ ନେତୃତ୍ୱରେ ସରକାର ଗଠନ ହେଲା ପରେ ଯେଉଁଭଳି ଭାବରେ ଶିଳ୍ପାୟନର କାର୍ଯ୍ୟକ୍ରମ ହେଲା ତାହା ସେଥିରେ ମଧ୍ୟ ପ୍ରଜାତନ୍ତ୍ର ଆଗଧାଡ଼ିରେ ରହିଛି ଗୋଟିଏ ଖବରକାଗଜ କ'ଣ କେବଳ ଖବର ପ୍ରକାଶ କରିବା ପାଇଁ ଛପାଯାଏ ଅନେକ ଖବରକାଗଜ କେବଳ ଖବର ଛଟି ସାରିଲା ପରେ ବା ଘଟଣା ଘଟିସାରିଲା ପରେ ଖବର ଛାପନ୍ତି ପ୍ରଜାତନ୍ତ୍ରର ବିଶେଷତ୍ୱ ହେଉଛି ଘଟଣା ଘଟିବା ପରେ ଘଟଣାର କାରଣକୁ ଖୋଜି ତାର ସମାଧାନର ବାଟ ମଧ୍ୟ ପ୍ରଜାତନ୍ତ୍ର ବାହାର କରେ ଜନମତ ତିଆରି କରି ସେଇଥିଲା ସଂକଳ୍ପ 1923 ମସିହାରେ ସାମନ୍ତବାଦ ବିରୁଦ୍ଧରେ ଜାତି ପ୍ରଥା ବିରୁଦ୍ଧରେ ପ୍ରଜାମାନଙ୍କର ଉତ୍ପୀଡ଼ନ ଚାଲିଥିବା ସମୟରେ ପ୍ରଜାତନ୍ତ୍ର ସ୍ୱର ଉତ୍ତୋଳନ କରିଥିଲା ପ୍ରଜା କନିକା ପ୍ରଜା ଆନ୍ଦୋଳନରେ ନୀଳଗିରି ପ୍ରଜା ଆନ୍ଦୋଳନରେ ଏବଂ ଏହି ହେଉଛି ଗୋଟିଏ ଖବରକାଗଜ ପ୍ରଜାତନ୍ତ୍ର ଯାହା 30 ଦଶକର ପ୍ରାରମ୍ଭରେ ଜଣକ ପରେ ଜଣେ ଲବଣ ସତ୍ୟାଗ୍ରହକୁ ସମର୍ଥନ କରି ଅଗ୍ରଲେଖା ବା ଏଡିଟୋରିଆଲ ଲେଖିବା ଫଳରେ ପାଞ୍ଚ ଜଣ ସମ୍ପାଦକ ଜେଲ୍ ବରଣ କରିଥିଲେ ଜେଲ୍କୁ ଯାଇଥିଲେ ଏବଂ ସେହି ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଗୋଟିଏ କବିତା କାରଣ ସେ ଅଙ୍ଗାଙ୍ଗୀ ଭାବରେ ପ୍ରଜାତନ୍ତ୍ର ସହିତ ସମ୍ପୃକ୍ତ ଥିଲେ କି କ୍ଷଣେ ଜନମଲଭି ଶ୍ମଶାନର କୋଳେ ନିର୍ବାକ ସୁଷୁପ୍ତି ପ୍ରାଣେ କରିଲ ଅର୍ପଣ ସଞ୍ଜୀବନୀ ସୁଧା ଆଣେ ନବଜାଗରଣ ପ୍ରଜାତନ୍ତ୍ର ଯୋଗବାଣୀ ପରାୟେ ଉତ୍କଳେ ଶ୍ମଶାନର ନିରବତା ଭିତରେ ଯେଉଁ ଖବରକାଗଜଟି ଯେଉଁ ପ୍ରଜାତନ୍ତ୍ରଟି ଜନ୍ମଗ୍ରହଣ କରୁଛି ସୁଷୁପ୍ତ ହୋଇଯାଇଥିବା ସମାଜରେ ସେ ନବଜାଗରଣ ସୃଷ୍ଟି କରୁଛି ଏବଂ ଜାଗରଣ ସୃଷ୍ଟି କରିବା ହେଉଛି ପ୍ରଜାତନ୍ତ୍ରର ଏକମାତ୍ର କର୍ତ୍ତବ୍ୟ ଆମେ ସମସ୍ତେ ଭଲରେ ଅଛନ୍ତି ଏ ଭାବନା ଯେତେବେଳେ ମନକୁ ଗ୍ରାସେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏ ନାହିଁ ମୁଁ ଭାବୁଛି 2022 ମସିହା ଅଗଷ୍ଟ 8 ତାରିଖରେ ଆଉ କିଛି ନୂଆ କରିବା ପାଇଁ ଆମେ ଚେଷ୍ଟା କରିବା ଗୋଟିଏ କଥା ବାରମ୍ବାର ମନକୁ ଆସେ ଏବଂ ସେ କଥାଟି ହେଉଛି ସାମ୍ବାଦିକତା ଏବଂ ରାଜନୀତି ଏ ଦୁଇଟି ଯାକ ଏକା ସାଙ୍ଗରେ ଚାଲିବ କେମିତି ପ୍ରଜାତନ୍ତ୍ରର ଆରମ୍ଭ ରାଜନୈତିକ କାରଣରୁ ପ୍ରଜାତନ୍ତ୍ରର ପୁନଃପ୍ରକାଶନ 1947 ମସିହାରେ ରାଜନୈତିକ କାରଣରୁ ଏବଂ ପ୍ରଜାତନ୍ତ୍ରର ପ୍ରସାରଣ ବାଙ୍କର ତିରୋଧାନ ପରେ ବି ରାଜନୈତିକ କାରଣରୁ ତେଣୁ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପ୍ରଜାତନ୍ତ୍ରର ସୃଷ୍ଟି କିନ୍ତୁ ସେ ରାଜନୀତି କ'ଣ ସେ ରାଜନୀତି ବ୍ୟକ୍ତି ସ୍ୱାର୍ଥ ପାଇଁ ନୁହେଁ ସେ ରାଜନୀତି ହେଉଛି ସମଷ୍ଟିଗତ ଉନ୍ନତି ସମଷ୍ଟିଗତ ପ୍ରଗତି ଯେତେବେଳେ ବ୍ୟକ୍ତି ବିଶେଷ ଭାବରେ ଲାଭାନ୍ୱିତ ହୋଇଯାଏ ସେତେବେଳେ ରାଜନୀତି ଆଉ ରାଜନୀତି ହୋଇ ରହେ ନାହିଁ ପୁଣି ବାଟ ତିଆରି କରିବାକୁ ପଡ଼େ ମୋର ଆଶା ଏବଂ ବିଶ୍ୱାସ ଆପଣମାନଙ୍କର ସମର୍ଥନରେ ପ୍ରଜାତନ୍ତ୍ର ଆହୁରି ଆଗକୁ ଆଗକୁ ବଢ଼ିବ ମୁଁ ବ୍ୟକ୍ତିଗତ ଭାବରେ ଋଣୀ ଆଜିର ଉଦ୍ଘାଟକ ଶ୍ରୀ ଅମିତ ଶାହଜୀଙ୍କ ପାଖରେ ମୋର ପ୍ରଥମ ଅନୁରୋଧ ଥରେ ମାତ୍ର ମୁଁ ଅନୁରୋଧ କରିଛି ଏ କାର୍ଯ୍ୟକ୍ରମ ହେଉଛି ନା ମୁଁ ଯିବି ତାହା ମୋତେ ସାହସ ଦେଲା ଆମ ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ସାହସ ଦେଲା ଅମିତ ଶାହ ଆସିବେ ଆମେ ପ୍ରତ୍ୟେକ ବର୍ଷ ନବୀନବାବୁଙ୍କୁ ଆମନ୍ତ୍ରଣ କରୁ ଆମର ଅନୁରୋଧ ରକ୍ଷା କରି ସବୁ ବର୍ଷ ସେ ଆସିଛନ୍ତି ଏଭଳି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସେ ମନା କରିଛନ୍ତି ଆସିବେ ନାହିଁ
ଆମର ତିନି ବର୍ଷ କାର୍ଯ୍ୟକ୍ରମ ବନ୍ଦ ଥିଲା କୋଭିଡ଼ କାରଣରୁ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ହୋଇନଥିଲା ଗତ ବର୍ଷ କୌଣସି ପ୍ରକାରେ ଆମେ ଆମର ବିଶ୍ୱ ମଣ୍ଡପ ଭିତରେ ଏକ ଛୋଟ ଆକାରରେ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ କରିଥିଲୁ କିନ୍ତୁ ଆଜି ଆମେ କୋଭିଡ଼ ଜଞ୍ଜାଳରୁ ମୁକ୍ତ ହେଲେଣି ଅପେକ୍ଷାକୃତ ଭାବରେ ଏବଂ ସେଇ ଦୃଷ୍ଟିରୁ ମୁଁ କହିବି ଆଜି ଆମେ ପୁଣି ନୂଆ ଉତ୍ସାହ ନୂଆ ଉଦ୍ଦୀପନା ନୂଆ ଆଗ୍ରହ ନେଇ ଆଗକୁ ବଢ଼ିବା ଏବଂ ଉଭୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଆଜି ଆହ୍ଲାଦିତ କରିଛି ଏବଂ ବିଶେଷ କରି ଧର୍ମେନ୍ଦ୍ର ବାବୁଙ୍କ ପାଖରେ ମୁଁ କୃତଜ୍ଞ ଏଇଥିପାଇଁ ଯେ ଯେତେବେଳେ ମୁଁ ଯାହା କହିଛି ସେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଛିଡ଼ା ହୋଇଛନ୍ତି ଡକ୍ଟର ପ୍ରତିଭା ରାୟ ଆମ ପ୍ରଜାତନ୍ତ୍ର ପରିବାରର ଏବଂ ଯେତେବେଳେ ଆମ ଆମନ୍ତ୍ରଣ ରହିଛି ଆଜି ବି ଟିକେ ଅସୁସ୍ଥତା ଅଛି ତଥାପି ସେ ଆମ ଗହଣରେ ଆସିଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।